ହ୍ୟାଲୋ ହେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ରାସନ କାର୍ଡଧାରୀଙ୍କୁ ଚିନି କିଲୋ 13 ଟଙ୍କାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ପନିର ପରେ ଏବେ ଛତୁ କିଲୋ 400 ଟଙ୍କାରେ ପହଞ୍ଚିଲା। ଛତୁ ଖାଇବା ହୋଇଯିବ ଲୋକଙ୍କ ପାଇଁ ସ୍ୱପ୍ନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଦେଶରେ ଲାଗୁ ହବ ୱାନ୍ ନେସନ ୱାନ୍ ହେଲ୍ଥ ବ୍ୟବସ୍ଥା, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ବାହାର ରାଜ୍ୟରେ ରହିଲେ ମଧ୍ୟ ମାଗଣା ଚିକିତ୍ସା ପାଇବେ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଏନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହବ। ସେଥିପାଇଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ସୀମାରେ ଚୀନ ତିଆରି କରୁଛି 2000 କିଲୋମିଟର ରାସ୍ତା। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ବ୍ୟାଙ୍କ ଖାତାରେ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ କର୍ମଚାରୀଙ୍କ ବଢିବ ଦରମା। ରାକ୍ଷୀ ପୂର୍ଣ୍ଣିମାରେ କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5ରୁ 10 ହଜାର ଟଙ୍କା। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଲାଗିବ ଚନ୍ଦ୍ରଗ୍ରହଣ। ଗର୍ଭବତୀ ମହିଳାମାନଙ୍କୁ ସତର୍କ କରାଇଲେ ଜ୍ୟୋତିର୍ବିଦ। ସେପଟେ ପଞ୍ଜିକା ଅନୁସାରେ ଅଗଷ୍ଟ 28 ତାରିଖ ସକାଳ ପ୍ରାୟ 8ଟା 4 ମିନିଟରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏହି ଗ୍ରହଣ ପ୍ରାୟ 11ଟା 21 ମିନିଟରେ ଶେଷ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମାଲକାନଗିରି ଜିଲ୍ଲାରେ ଗରିବ ଆଦିବାସୀ ପରିବାରଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ବଣ୍ଟନ କରିବେ। ପାଖାପାଖି 4000 ହିତାଧିକାରୀଙ୍କୁ ମିଳିବ ମାଗଣା ପକ୍କା ଘର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଓଡ଼ିଶାକୁ ଘାଣ୍ଟିବ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଆଜି ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହବ। ପରବର୍ତ୍ତୀ ଖବର, ବିଜେପିର ନୂଆ ଟିମକୁ ବଡ଼ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କର ସମସ୍ୟା ବୁଝ। ଗରିବ ଲୋକଙ୍କୁ ସବୁ ମାଗଣା ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାକିସ୍ତାନର ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାକୁ ମିଳିଲା ରାଇଫଲ AK-20। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବିଦେଶ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବିମାନ ବନ୍ଦରରେ ବୋର୍ଡିଂ ପାସରେ ଆଉ ଜରୁରୀ ନୁହେଁ ଇମିଗ୍ରେସନ ଷ୍ଟାମ୍ପିଂ। ଅର୍ଥାତ୍ ବୋର୍ଡିଂ ପାସରେ ଯୋଉ ଇମିଗ୍ରେସନ ଷ୍ଟାମ୍ପିଂ ଲାଗୁଥିଲା, ତାକୁ ହଟାଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରି ଜିଲ୍ଲାରେ 5000 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ, ଯାହାଦ୍ୱାରା ମାଲକାନଗିରିବାସୀଙ୍କୁ ମିଳିବ ପାଇପ୍ ଯୋଗେ ପାନୀୟ ଜଳ। ପରବର୍ତ୍ତୀ ଖବର, ପାରାଦୀପରୁ ବାହାରିଥିଲା, ଚୀନରେ ପହଞ୍ଚିବା ପୂର୍ବରୁ ବୁଡ଼ିଗଲା ଜାହାଜ। ଚାରି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 20 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ମିଳୁନି ଚାକିରି। କାରଣ ଦେଶରେ 15ରୁ 29 ବର୍ଷ ବର୍ଗର 8.7 କୋଟି ଯୁବକ ଯୁବତୀ ଚାକିରି ପାଉନାହାନ୍ତି, ପାଠ ପଢୁନାହାନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହଉନି। କାରଣ କୃଷି ରପ୍ତାନୀକୁ ଓଡ଼ିଶାରେ କରାଯାଉଛି ଅବହେଳା। ଦେଶର ରପ୍ତାନୀରେ କୃଷିର ଯୋଗଦାନ ମାତ୍ର ଓଡ଼ିଶାର ରହିଛି 0.29%। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ଗସ୍ତରେ ଯିବେ। ମହାରାଷ୍ଟ୍ରରେ 77,000 କୋଟି ଟଙ୍କାର 50ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ମହାରାଷ୍ଟ୍ରବାସୀଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା, ଅଶାନ୍ତ ରହିବ ସମୁଦ୍ର। ତେଣୁ ଆଜିଠାରୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛନ୍ତି ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଦେଶରେ ସଂରକ୍ଷଣ ହଟାଇବା ପାଇଁ ଯନ୍ତର ମନ୍ତରରେ ହେଲା ବଡ଼ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଏବେ ଦେଶ ଦେଖିବ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ, ଓଡ଼ିଶାରେ ପୁଣି ହବ ବଡ଼ ବନ୍ୟା। ଓଡ଼ିଶା ସରକାର କଲେ ସତର୍କ। ସେପଟେ ପ୍ରବଳ ବର୍ଷା କାରଣରୁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ଚିନି ଦର ବଢିବାରୁ ଓଡ଼ିଶାରେ ମହଙ୍ଗା ହେଲା ପୁଣି ମିଠା ଦାମ। ଆଜି ପୁଣି ମିଠା କିଲୋ 60 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଏବେ ମିଠା କିଲୋ 200 ଟଙ୍କାରୁ 260 ଟଙ୍କାରେ ବିକ୍ରି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଷଷ୍ଠ ଥର ବନ୍ୟା ହେଲା। ଲଗାଣ ବର୍ଷାରେ ଫୁଲିଲା ହାତୀ ନଦୀ, ପାଣି ଘେରରେ ଅନେକ ଅଞ୍ଚଳ। 2000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଦେଶର ଛାତ୍ରଛାତ୍ରୀଙ୍କୁ ଡରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେନ୍ଜିଙ୍କ ପାଇଁ ଟିମ୍ ଗଢ଼ିଲା ଭାରତୀୟ ଜନତା ପାର୍ଟି। କାରଣ ବିରୋଧୀ ଦଳ ଅପେକ୍ଷା ଦେଶର ଜେନ୍ଜି ଛାତ୍ରଛାତ୍ରୀମାନେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଅସୁବିଧାରେ ପକାଉଛନ୍ତି। ତେଣୁ ଜେନ୍ଜି ଛାତ୍ରଛାତ୍ରୀଙ୍କୁ କିଭଳି ବୁଝାଯିବ, ସେଥିପାଇଁ ନୂଆ ଟିମ୍ ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ପୁଣି ବଡ଼ ଝଟକା। ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,140 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,520 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,360 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ପୁଣି ବଢ଼ିଲା ଉତ୍ତେଜନା। ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟକୁ ସମାଲୋଚନା କଲା ଇରାନ। କହିଲା, ହର୍ମୁଜ ଉପରେ ଆମେରିକା ଆଖି ପକାଇଲେ ଆମେରିକା ଉପରେ ହବ ଭୟଙ୍କର ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ରରେ ଲଡକି ବେହେନା ଯୋଜନାରେ ଛାତ୍ରୀମାନଙ୍କୁ 3000 ଟଙ୍କା ପ୍ରଦାନ କରିବେ। ତାହା ସହିତ ମହାରାଷ୍ଟ୍ରରେ ଜେନ୍ଜି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ ଆଜି 5 କିଲୋମିଟର ରୋଡ ଶୋ କରିବେ। ଏହି ରୋଡ ଶୋରେ ଯୁବପିଢ଼ିଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଯୋଗ ଦେବେ, ଯାହାକୁ ନେଇ ମହାରାଷ୍ଟ୍ର ସରକାର ସିକ୍ୟୁରିଟି ଫୋର୍ସକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ସରକାର କଥା ଦେଇ କଥା ରଖିଲା। ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଏସ୍ଏଚଜି ମହିଳା ହେବେ ଉପକୃତ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଆସାମରେ ଯଦି ବିଜେପି ସରକାର ପୁଣି ଥରେ ଆସିବ, ଆସାମର ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ। ଏବେ ଆସାମରେ ବିଜେପି ସରକାର ଆସିଥିବାରୁ ଆସାମ ମୁଖ୍ୟମନ୍ତ୍ରୀ ଏବେ ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଆସାମ ମୁଖ୍ୟମନ୍ତ୍ରୀଙ୍କ ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦେଶରେ ରହିବନି ଚିନିର ଅଭାବ, କାରଣ ବ୍ରାଜିଲରୁ ଆସୁଛି ଚିନି ବୋଝେଇ ଜାହାଜ। 15 ଅକ୍ଟୋବର ପୂର୍ବରୁ ଭାରତରେ ପହଞ୍ଚିବ ହଜାର ହଜାର କୁଇଣ୍ଟାଲ ଚିନି। ପରବର୍ତ୍ତୀ ଖବର, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ସାଉଦି, ପାକିସ୍ତାନ, ତୁର୍କୀ ପ୍ରତିରକ୍ଷା ମେଣ୍ଟରେ ସାମିଲ ହବ ବାଂଲାଦେଶ। ଭାରତ ପାଇଁ ବଢ଼ିଲା ବିପଦ। ବାଂଲାଦେଶ, ପାକିସ୍ତାନ ଏକ ହୋଇ ଚୀନର ସାଥ ଦେବେ, ଭାରତ ବିରୋଧରେ କରିବେ ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଆହୁରି ସୁରକ୍ଷିତ ହବ ଭାରତର ବର୍ଡର। ସିଲିଗୁଡ଼ି କରିଡର କାର୍ଯ୍ୟକାରୀ ହବ ନୂଆ ଯୋଜନା। ସିଲିଗୁଡ଼ି କରିଡରରେ ଅଧିକ ସୈନିକଙ୍କୁ ମୁତୟନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଣ୍ଟିବାୟୋଟିକ ମେଡିସିନ ଉପରେ ଲାଗିବ ଅଙ୍କୁଶ। ରୋଗୀଙ୍କୁ ଦେଖି ଡାକ୍ତର କେତେ ଆଣ୍ଟିବାୟୋଟିକ ଲେଖୁଛନ୍ତି, କେଉଁ ରୋଗୀ କେତେ ଥର ଆଣ୍ଟିବାୟୋଟିକ ନେଉଛନ୍ତି, ସବୁର ରେକର୍ଡ ରହିବ ଡିଜିଟାଲ ଭାବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଡିଜିଟାଲ ପ୍ରେସକ୍ରିପସନ ବ୍ୟବସ୍ଥା। ଏହାଦ୍ୱାରା ଆଣ୍ଟିବାୟୋଟିକର ଅନାବଶ୍ୟକ ବ୍ୟବହାର ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁନି ଦୁର୍ନୀତି। ସରକାର ପରେ ସରକାର ବଦଳୁଛି, ଦୁର୍ନୀତି କମ ହଉନାହିଁ। ନିମ୍ନମାନର କାମ ଧୋଇ ନେଲା ବନ୍ଧ ହିଡ଼। 1.75 ଲକ୍ଷ ଟଙ୍କାର କାମକୁ ନେଇ ଲୋକେ ଉଠାଇଲେ ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁଅଳିଆ ଗ୍ରାମ ପଞ୍ଚାୟତର ସାଲପଦର ଗାଁର କିଆନାଳ ଉପରେ ନିର୍ମିତ ବନ୍ଧ ହିଡ଼ରେ। କାରଣ ବନ୍ଧ ହିଡ଼ର ମରାମତି କରିବା ପାଇଁ 1 କୋଟି 75 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଥିଲେ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ଗୋବରୀ ନଦୀ ପାଇଁ ଜମ୍ଭୁବାସୀଙ୍କ ଚିନ୍ତା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଲୋକମାନେ ଦୀର୍ଘ ବର୍ଷ ଧରି ଡଙ୍ଗାରେ ଯାତାୟାତ କରୁଛନ୍ତି। ନଦୀ ଉପରେ ହଉନି ପୋଲ, ଯାହାଦ୍ୱାରା ବିପଦ ସଂକେତ ଉପରେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ପରବର୍ତ୍ତୀ ଖବର, ଦାଦନ ଖଟିବା ପାଇଁ ଓଡ଼ିଶାରୁ କେରଳ ଯାଇଥିଲେ, ଚାଲିଗଲା ଜୀବନ। ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରୁନି। ଦାଦନ ଶ୍ରମିକଙ୍କ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଉଛି, ଦାଦନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେପଟେ ପେଟ ପୋଷିବା ପାଇଁ ଘର ଛାଡ଼ି କେରଳ ଯାଇଥିଲେ, କେରଳରେ ଚାଲିଗଲା ଶ୍ରମିକଙ୍କ ଜୀବନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ମୃତକ ହଉଛନ୍ତି ଖିରିସାହି ଗାଁର ରାଜା ବେହେରା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାକୁ ଦାଦନ ମୁକ୍ତ ରାଜ୍ୟ କରିବ। କିନ୍ତୁ ଏବେ ଦାଦନ ଯୁକ୍ତ ରାଜ୍ୟ ହୋଇଛି ଓଡ଼ିଶା ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ବିପନ୍ନଙ୍କ ରିଲିଫ ଟଙ୍କା ଖାଇଗଲେ ଅଭିଯୁକ୍ତଙ୍କ ଗିରଫ ଦାବିରେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କଲେ ଗ୍ରାମବାସୀ। ସେପଟେ ଯାଜପୁର ବନ୍ୟା ବିପନ୍ନଙ୍କ ପାଇଁ ଯାଇଥିବା ରିଲିଫ ସାମଗ୍ରୀ ଲୁଟ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ ସ୍କୁଲରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସୈନିକ ସ୍କୁଲ ସମ୍ବଲପୁର ପକ୍ଷରୁ ବିଭିନ୍ନ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପତ୍ର ପ୍ରକାଶ ପାଇଛି। ସେପଟେ ପିଜିଟି ପଦବୀ ପାଇଁ ପ୍ରାର୍ଥୀଙ୍କର ବୟସ 21ରୁ 40 ବର୍ଷ ହୋଇଥିବା ଦରକାର। ଟିଜିଟି ପଦ ପାଇଁ 21ରୁ 35 ବର୍ଷ ହୋଇଥିଲେ ଆପଣ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 7 ରହିଛି। ପରବର୍ତ୍ତୀ ଖବର, ବାଙ୍ଗିରି ପୋଲ ଉପରେ ଚାଲିଛି 3 ଫୁଟର ବନ୍ୟା ଜଳ, ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟା ଛାଡ଼ିଥିଲେ ମଧ୍ୟ ଗ୍ରାମାଞ୍ଚଳରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଚିନ୍ତାରେ। ଭଦ୍ରକ ବାଲେଶ୍ୱରବାସୀ। ପରବର୍ତ୍ତୀ ଖବର, ପୁଲିସ ଇନ୍ସପେକ୍ଟରଙ୍କୁ ଗାଳି ଓ ଧମକ ଦେଇଥିଲେ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। ପରବର୍ତ୍ତୀ ଖବର, ବନ୍ୟା ପାଣି କମିବା ପରେ ଚାଷୀଙ୍କ ସମସ୍ୟା ଆହୁରି ବଢିଛି। ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ସାରା ବର୍ଷର ପରିଶ୍ରମ ଓ ଋଣ କରିଥିବା ଚାଷୀ ନିଜର ପନିପରିବା ଚାଷଠୁ ଆରମ୍ଭ କରି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଦେଖି ଭାଙ୍ଗି ପଡ଼ିଛି। ତେଣୁ ତୁରନ୍ତ କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି 6ଟି ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ଗରିମା ଦିବସ। ସଫେଇ କର୍ମୀ ପ୍ରତାପ ଦଳେଇଙ୍କ ପତ୍ନୀଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପୁଲିସ ଷ୍ଟେସନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ଦେଖି ରାଗିଲେ ରାହୁଲ ଗାନ୍ଧୀ, ପଚାରିଲେ ଅମିତ ଶାହା କିଏ? ପରବର୍ତ୍ତୀ ଖବର, ଓଡ଼ିଶାରେ ନିଦ ହଜାଇଲାଣି ଅପମିଶ୍ରିତ ପନିର ଛେନା। ମିଶୁଛି ରାସାୟନିକ ପଦାର୍ଥ, ଯାହାଦ୍ୱାରା ଲୋକମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହଉଛନ୍ତି। ତେଣୁ ସବୁ ଜାଗାରେ ଚଢାଉ କରୁଛି ଟିମ୍। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାରାଣସୀରେ ଓଡ଼ିଶା ପର୍ବ ଉଦ୍ଘାଟିତ ହୋଇଯାଇଛି, ଯାହାଦ୍ୱାରା ଏବେ ଓଡ଼ିଶାର ପର୍ବ ଉତ୍ତରପ୍ରଦେଶବାସୀ ଜାଣିବେ। ପରବର୍ତ୍ତୀ ଖବର, ଆସନ୍ତା 1 ସେପ୍ଟେମ୍ବର ତାରିଖରୁ ବନ୍ଦ ହୋଇଯିବ ତାମିଲ ଇଣ୍ଡଷ୍ଟ୍ରି। ନା ଫିଲ୍ମ ରିଲିଜ ହବ ନା ସୁଟିଂ ଚାଲିବ। ଏନେଇ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କୁ ଚେତାବନୀ ଦେଲେ ଷ୍ଟାର ମେକର। ପରବର୍ତ୍ତୀ ଖବର, ପୁଲିସ ଷ୍ଟେସନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ଦେଖି ରାଗିଲେ ରାହୁଲ ଗାନ୍ଧୀ, ପଚାରିଲେ ଅମିତ ଶାହା କିଏ? ପରବର୍ତ୍ତୀ ଖବର, ଓଡ଼ିଶାରେ ନିଦ ହଜାଇଲାଣି ଅପମିଶ୍ରିତ ପନିର ଛେନା। ମିଶୁଛି ରାସାୟନିକ ପଦାର୍ଥ, ଯାହାଦ୍ୱାରା ଲୋକମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହଉଛନ୍ତି। ତେଣୁ ସବୁ ଜାଗାରେ ଚଢାଉ କରୁଛି ଟିମ୍। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାରାଣସୀରେ ଓଡ଼ିଶା ପର୍ବ ଉଦ୍ଘାଟିତ ହୋଇଯାଇଛି, ଯାହାଦ୍ୱାରା ଏବେ ଓଡ଼ିଶାର ପର୍ବ ଉତ୍ତରପ୍ରଦେଶବାସୀ ଜାଣିବେ। ପରବର୍ତ୍ତୀ ଖବର, ଆସନ୍ତା 1 ସେପ୍ଟେମ୍ବର ତାରିଖରୁ ବନ୍ଦ ହୋଇଯିବ ତାମିଲ ଇଣ୍ଡଷ୍ଟ୍ରି। ନା ଫିଲ୍ମ ରିଲିଜ ହବ ନା ସୁଟିଂ ଚାଲିବ। ଏନେଇ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କୁ ଚେତାବନୀ ଦେଲେ ଷ୍ଟାର ମେକର। ପରବର୍ତ୍ତୀ ଖବର, ଜଳ କମିଛି ହେଲେ ଚାଷୀଙ୍କ ଦୁଃଖ କମିନି। ସୁବର୍ଣ୍ଣରେଖା ନଦୀର ବନ୍ୟା ଉତ୍ତର ବାଲେଶ୍ୱରର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କାରଣ ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଧାନ ଜମି ଉପରେ ଏବେ ଲହଡି ମାରୁଛି ବନ୍ୟା ପାଣି। ପରବର୍ତ୍ତୀ ଖବର, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। NH 55 ରାସ୍ତାର ମରାମତି କରିବା ପାଇଁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ପାଣି ଛାଡ଼ିଲା, ପାଦ ରଖିବା ପାଇଁ ଜାଗା ନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚତୁର୍ଥ ବନ୍ୟା ପାଣି ଛାଡ଼ି ଯାଇଥିଲେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା ଧୋଇ ହୋଇଯାଇଛି। କାଦୁଆ ପଚ ପଚ ରାସ୍ତାରେ ଚାଲୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭଦ୍ରକ ଜିଲ୍ଲାରେ ଅଧିକ ଘର ଭାଙ୍ଗିଛି। ବନ୍ୟା ବର୍ଷା କାରଣରୁ 1000ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଛି। ପରବର୍ତ୍ତୀ ଖବର, ଆହୁରି ବୃଦ୍ଧି ପାଇବ ଚିନି ଦର। ଚିନି କିଲୋ 100 ଟଙ୍କା ପାର କରିବ। କାରଣ ଗୋଟିଏ ମାସରେ 21% ବୃଦ୍ଧି ପାଇଛି ଚିନି ଦର। ଇଥାନଲ କାରଣରୁ ବୃଦ୍ଧି ପାଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜେଇ ପାଇଁ ବଦନାମ ହଉଛି ବୌଦ୍ଧ ଜିଲ୍ଲାର ପୋଲିସ। ସେପଟେ ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୋଲିସ। ବେଆଇନ ଗଞ୍ଜେଇ କାରବାରକୁ ନେଇ ଏକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ପୁଲିସ ବିଭାଗରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏହା କୌଣସି ସିନେମାର ସଂଳାପ ନୁହେଁ। ଦୁଇ ପୁଲିସ ବାବୁଙ୍କ ମଧ୍ୟରେ ଗଞ୍ଜେଇକୁ ନେଇ ଡିଲ୍ ହଉଥିବାର ଖବର ମିଳିଛି।